ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ କରିବା ପରିସୀମା ଓ କ୍ଷେତ୍ରଫଳ। ଚାଲ, ପ୍ରଶ୍ନାବଳୀ 4 କରିବା। 1 ନମ୍ବର ଦେଇଛି, ଆୟତଚିତ୍ରର ପରିସୀମା ଡେସ୍। ତ ଆୟତଚିତ୍ରର ପରିସୀମାର ଆମର ସୂତ୍ର ରହିଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ହେଇପାରିବ, ନଚେତ୍ 2 ଗୁଣନ ଲମ୍ବ ପ୍ଲସ୍ ଉଚ୍ଚତା। 2 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଆୟତଚିତ୍ରର ଲମ୍ବ 10 ସେମି ଓ ପ୍ରସ୍ଥ 5 ସେମି ହେଲେ ପରିସୀମା କେତେ? ତ ଆମେ ଜାଣିଛନ୍ତି ଯେ ଆୟତଚିତ୍ର ତାର ଲମ୍ବ ଆଉ ପ୍ରସ୍ଥ ଯଦି ଦେଇଦେଇଛି, ତାହେଲେ ଆମେ ପରିସୀମା ଆଣିବା ପାଇଁ ତାର ସୂତ୍ରକୁ ପ୍ରୟୋଗ କରିବା। ତ ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଚାଲ, ଧାରାରେ କରିବା। ତ ଦେଖ, 2 ନମ୍ବରଟା ପ୍ରଥମେ ଲେଖିଥିବା, ଗୋଟେ ଆୟତଚିତ୍ରର ଲମ୍ବ is equal 10 ସେମି, ପ୍ରସ୍ଥ is equal 5 ସେମି, ପରିସୀମା is equal two 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଆମେ ଜାଣିଛନ୍ତି ଯେ ଦୈର୍ଘ୍ୟ ଯଦି 10 ସେମି ଆଉ ପ୍ରସ୍ଥ 5 ସେମି, ତ 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ବୋଲେ 2 ଗୁଣନ 10 ପ୍ଲସ୍ 5। ତ 2 ଗୁଣନ 10 5କୁ ଆମେ ମିଶାଇ ଦେଲେ 15 ଆସିଲା। ତ 15 ଦୁଗୁଣେ 30। ତାହେଲେ ଆୟତ ଚିତ୍ରର ପରିସୀମା ହେଉଛି 30 ସେମି। ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, 3 ନମ୍ବରଟି ଦେଇଛି, ଗୋଟିଏ ଆୟତଚିତ୍ରର ପରିସୀମା 30 ସେମି ହେଲେ ଏହାର ଲମ୍ବ ଓ ପ୍ରସ୍ଥର ସମଷ୍ଟି କେତେ? ତ ଆମେ ପ୍ରଥମେ କ'ଣ କରିବା ନା, ତାର ପରିସୀମା ଦେଇଦେଇଛି, ଆମେ ତାର ଲମ୍ବ ଓ ପ୍ରସ୍ଥର ଆଣିବା ହାରି। ପ୍ରଥମେ ଆଣିକି ତାପରେ ଆମେ ତାକୁ କ'ଣ କରିବା ନା, ଲମ୍ବ ପ୍ରସ୍ଥର ସମଷ୍ଟିକୁ, ସମଷ୍ଟି ଆଣିବା। ସମଷ୍ଟି ମାନେ ଆମର ମିଶାଣ। ତ ଲମ୍ବ ଓ ପ୍ରସ୍ଥର ଦୈର୍ଘ୍ୟକୁ ଆମେ ମିଶାଇ ଦେବା। ତ ଦେଖ, ଗୋଟିଏ ଆୟତଚିତ୍ରର ପରିସୀମା is equal 30 ସେମି, ଲମ୍ବ ଓ ପ୍ରସ୍ଥର ସମଷ୍ଟି is equal two. ତ ତାକୁ ଆମେ, ଯେହେତୁ ଆମର ଲମ୍ବ ଆଉ ପ୍ରସ୍ଥ ଦୁଇଟି ଅଟେ, ତେଣୁକରି 30କୁ 2 ଦ୍ୱାରା ହରଣ କରିଦେଲେ, ଯାହାଫଳରେ ଆମର ଆସିଲା 15 ସେମି। ତ ଅତଏବ ଏହାର ଲମ୍ବ ଓ ପ୍ରସ୍ଥର ସମଷ୍ଟି 15 ସେମି ଅଟେ। ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଆୟତଚିତ୍ରର ପରିସୀମା 12 ସେମି ଓ ଲମ୍ବ 3 ସେମି ହେଲେ ପ୍ରସ୍ଥ କେତେ? ତ ଗୋଟେ ଆୟତଚିତ୍ରର ପରିସୀମା ଦେଇଦେଇଛି ଆଉ ତାର ଲମ୍ବ ଦେଇଦେଇଛି। ଆମେ କ'ଣ ଆଣିବା ନା, ପ୍ରସ୍ଥ ଆଣିବା। ପ୍ରସ୍ଥ ଆଣିବାକୁ ହେଲେ ତାର ସୂତ୍ର ରହିଛି। ଚାଲନ୍ତୁ, ସୂତ୍ର ପ୍ରୟୋଗ କରି ଆମେ ଧାରାରେ କରିବା। ତ ଦେଖ, 4 ନମ୍ବର ଆରମ୍ଭ କରିବା। ଗୋଟେ ଆୟତଚିତ୍ରର ପରିସୀମା is equal 12 ସେମି, ଲମ୍ବ is equal 3 ସେମି ହେଲେ ପ୍ରସ୍ଥ ଆଣିବା ପାଇଁ ତାର ସୂତ୍ର ହେଉଛି ପରିସୀମା ହରଣ 2 ମାଇନସ୍ ଲମ୍ବ। ତ ପରିସୀମା ଆମର 12 ସେମି ଦେଇଥିଲା, ତାକୁ 2 ଦୁରୁ ଆମେ କଟାକଟି କରିଦେଲେ, ତ 6 ଦୁଗୁଣେ 12 ଆସିଲା। 6ରୁ ଆମେ 3 ମାଇନସ୍ କଲେ ତାର ଆନ୍ସର୍ 3 ଆସିଲା। ତ ଅତଏବ ପ୍ରସ୍ଥ is equal two 3 ସେମି। ନେକ୍ସଟ 5 ନମ୍ବର କରିବା। ଗୋଟିଏ ଆୟତଚିତ୍ରର ଲମ୍ବ ପ୍ରସ୍ଥର 2 ଗୁଣ ଓ ଏହାର ପରିସୀମା 36 ସେମି ହେଲେ ଲମ୍ବ ଓ ପ୍ରସ୍ଥ ନିର୍ଣ୍ଣୟ କର। ତ ଦେଖ, ସେ ଦେଇଦେଇଛି କ'ଣ ନା, ପ୍ରସ୍ଥ 2 ଗୁଣ, ଲମ୍ବ ପ୍ରସ୍ଥର 2 ଗୁଣ, ଏହାର ପରିସୀମା 36 ହେଲେ ଲମ୍ବ ପ୍ରସ୍ଥ ଆମେ ଆଣିବା। 5 ନମ୍ବର ଦେଖ, ମନେକର ଗୋଟିଏ ଆୟତଚିତ୍ରର ପ୍ରସ୍ଥ is equal X ସେମି, ଲମ୍ବ ପ୍ରସ୍ଥର 2 ଗୁଣ is equal two X, ପରିସୀମା is equal 36 ସେମି ହେଲେ 2 ଗୁଣନ ଏକ୍ସ ପ୍ଲସ୍ ଟୁ ଏକ୍ସ is equal 36। ତ 2 ଗୁଣନ ଏକ୍ସ ଆଉ ଟୁ ଏକ୍ସ ମିଶିକି ଆମର ଥ୍ରୀ ଏକ୍ସ ହେଲା, is equal 36। ତ 6 ଏକ୍ସ ଗୁଣ is equal two 36, କାରଣ 3 ଏକ୍ସକୁ 2 ଏକ୍ସ 2 ସହିତ ଆମେ ଗୁଣନ କରିଦେଲେ, ତ 3 ଗୁଣ 6 ଏକ୍ସ is equal 36। ତ ଏକ୍ସ is equal 36 Bai 6। 6 ସେକୁ 36। ଆମର ଆସିଲା ପ୍ରସ୍ଥ କେତେ? 6 ସେମି। ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ତ ଆମର ଯେହେତୁ ପ୍ରସ୍ଥ ଦେଇଦେଇଛି 6, ତ ତାର 2 ଗୁଣ ହେବ ଦୈର୍ଘ୍ୟ। ତ 6କୁ ଆମେ 2 ଦ୍ୱାରା ଗୁଣନ କରିଦେଲେ ଆମର ଆସିଲା ହାରି 12 ସେମି। ତ ଦୈର୍ଘ୍ୟ ଆମର ପ୍ରସ୍ଥ ଆସିଲା ହାରି 6 ସେମି, ତାର 2 ଗୁଣ ଦୈର୍ଘ୍ୟ ହେଉଛି 12 ସେମି। ନେକ୍ସଟ ନମ୍ବରକୁ ଯିବା। 6 ନମ୍ବର ଦେଲା, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟର 2 ଗୁଣ ଓ ପ୍ରସ୍ଥର 2 ଗୁଣର ସମଷ୍ଟିକୁ କ'ଣ କୁହାଯାଏ? ସମଷ୍ଟି ମାନେ ମୁଁ କହିଛି ମିଶାଣ। ଏଇଟା ଦେଇଦେଇଛି ଆୟତଚିତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇ ତାର 2 ଗୁଣ, ଆର 2 ଗୁଣ, ତାହେଲେ ଇଏ ଆମର ଆସିବ ପରିସୀମା। ତ ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟର 2 ଗୁଣ ଓ ପ୍ରସ୍ଥର 2 ଗୁଣର ସମଷ୍ଟିକୁ ପରିସୀମା କୁହାଯାଏ। 7 ନମ୍ବର ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା is equal two dash ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତ ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଅର୍ଥାତ୍ ଗୋଟିଏ ବର୍ଗଚିତ୍ରର ତାର ଚାରୋଟି ବାହୁ ରହିଥାଏ, ତେଣୁକରି ଆମେ ତାର ପରିସୀମା ଆଣିବା ପାଇଁ ହେଲେ ତାର ଗୋଟିଏ ବାହୁର ଦୈର୍ଘ୍ୟ ନେବା ଏବଂ ଚାରୋଟି ବାହୁ ଯେହେତୁ ଅଟେ, ତ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। 8 ନମ୍ବର ଦେଇଛି, ଗୋଟିଏ ବର୍ଗଚିତ୍ରର ପରିସୀମା 28 ସେମି ହେଲେ ଏହାର ଗୋଟିଏ ବାହୁର ଦୈର୍ଘ୍ୟ କେତେ? ତ ବର୍ଗଚିତ୍ରର ପରିସୀମା ଦେଇଦେଇଛି 28 ସେମି, ତାହେଲେ ଏହାର ଆମେ ଆଣିବା ବାହୁର ଦୈର୍ଘ୍ୟ। ତ ଯେହେତୁ ଆମର ଗୋଟିଏ ବର୍ଗଚିତ୍ରର ଚାରୋଟି ବାହୁ ଅଟେ, ତେଣୁକରି ଆମେ 28କୁ 4 ସହିତ ହରଣ କରିବା। ଚାଲ, ଧାରାରେ କରିବା। ଦେଖ, 7 ନମ୍ବରଟା ଧାରାରେ କରିବା। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା is equal two 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ସରି, 7 ନମ୍ବରଟା କହିଦେଇଥିଲି। 8 ନମ୍ବରଟା, ଗୋଟିଏ ବର୍ଗଚିତ୍ରର ପରିସୀମା is equal two 28 ସେମି, ଏହାର ଗୋଟିଏ ବାହୁର ଦୈର୍ଘ୍ୟ is equal two ପରିସୀମା ହରଣ 4। ତ 28କୁ 4 ଦ୍ୱାରା ଆମେ ହରଣ କରିଥିଲେ, 4 ସତା 28। ତ ଅତଏବ ଏହାର ଗୋଟିଏ ବାହୁର ଦୈର୍ଘ୍ୟ ଆସିଲା 7 ସେମି। ଦେଖ, 9 ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ 8 ସେମି, 6 ସେମି ଓ 5 ସେମି ହେଲେ ଏହାର ପରିସୀମା କେତେ? ତ ପରିସୀମା ଆମର ବାହାର କରିବାକୁ ହେଲେ ଆମେ କ'ଣ କରିବା ନା ସବୁ ଯାକୁ ମିଶାଇ ଦେବା। ତ ଯେହେତୁ ଆମର ତ୍ରିଭୁଜର ତାର ତିନୋଟି ବାହୁ ଅଟେ, ତ ତିନୋଟି ବାହୁର ତାର ଦୈର୍ଘ୍ୟ ସିଏ ଦେଇଦେଇଛି, ଆମେ ସବୁ ଯାକୁ ମିଶାଇ ଦେବା। ତ ଧାରାରେ କରିବା। ଦେଖ, ଗୋଟିଏ ତ୍ରିଭୁଜର ତିନି ବାହୁର ସମଷ୍ଟି ହେଲା 8 ସେମି ପ୍ଲସ୍ 6 ସେମି ପ୍ଲସ୍ 5 ସେମି, ସବୁ ଯାକୁ ମିଶାଇ ଦେଲେ 19 ସେମି ଆସିଲା। ତ ତ୍ରିଭୁଜର ପରିସୀମା is equal to 19 ସେମି। ଦେଖ, 10 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 12 ସେମି ହେଲେ ଏହାର ପରିସୀମା କେତେ? ସେ କହିଛି ସମବାହୁ ତ୍ରିଭୁଜ, ଅର୍ଥାତ୍ ତାର ସବୁତକ ବାହୁ ସମାନ। ଯଦି ଗୋଟିଏ ବାହୁର ଦୈର୍ଘ୍ୟ 12 ସେମି ହେଲା, ତାହେଲେ ତାର ପରିସୀମା କେତେ? ତ ପରିସୀମା ଆମେ ଆଣିବାକୁ ହେଲେ, ଯଦି ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ଆଣିବାକୁ ହେବ, ତାହେଲେ ଆମେ କ'ଣ କରିବା ନା 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତ ଚାଲ ଧାରାରେ କରିବା। ତ ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ is equal 12 ସେମି, ପରିସୀମା is equal 3 ଗୁଣନ ଗୋଟିଏ ବାହୁ। ତ 3 ଗୁଣନ 12, 12 ତିରିକି 36। ଅତଏବ ତ୍ରିଭୁଜର ପରିସୀମା 36 ସେମି ଅଟେ। ଚାଲ 11 ନମ୍ବରକୁ ଯିବା। 11 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 27 ସେମି ହେଲେ ଏହାର ଗୋଟିଏ ବାହୁର ଦୈର୍ଘ୍ୟ କେତେ? ତ ସମବାହୁ ତ୍ରିଭୁଜର ଏଠି ପରିସୀମା ଦେଇଦେଇଛି ସିଏ 27 ସେମି। ତାହେଲେ ଏହାର କ'ଣ ବାହାର କରିବା? ଗୋଟିଏ ବାହୁର ଦୈର୍ଘ୍ୟ କେତେ? ତାହେଲେ ଆମେ ପରିସୀମା ସିଏ ଦେଇଦେଇଛି, ଗୋଟିଏ ବାହୁ ହେଲେ ତାର ତିନୋଟି ବାହୁ ଅଟେ, ତ 3 ଦ୍ୱାରା ଆମେ ୟାକୁ ହରଣ କରିବା। ଚାଲ ଧାରାରେ କରିବା। ତ ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା is equal 27 ସେମି, ଗୋଟିଏ ବାହୁର ଦୈର୍ଘ୍ୟ is equal ପରିସୀମା ହରଣ 3, ଅର୍ଥାତ୍ ପରିସୀମାର 27 ହେଇଗଲା, 27 ହରଣ 3, 27କି 3 ଦ୍ୱାରା ହରଣ କଲେ ଆମର ଆସିଲା 9। ଅତଏବ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 9 ସେମି। 12 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଟେବୁଲ ଉପରର ଦୈର୍ଘ୍ୟ 4 ମିଟର ଓ ପ୍ରସ୍ଥ 3 ମିଟର। ଏହା ଉପରେ ଏକ ଟେବୁଲ କ୍ଲଥ୍ ପଡ଼ିବ, ଯାହାର ଦୈର୍ଘ୍ୟ ଟେବୁଲ ଉପରର ଦୈର୍ଘ୍ୟ ଓ ପ୍ରସ୍ଥରୁ 1 ମିଟର ଅଧିକ ହେଲେ ଟେବୁଲ କ୍ଲଥ୍ର ପରିସୀମା କେତେ? ତ ଧାରାରେ କରିବା ଚାଲ। ଦେଖ, ଗୋଟିଏ ଟେବୁଲ ଉପର ଦୈର୍ଘ୍ୟ is equal 4 metre, ପ୍ରସ୍ଥ is equal 3 metre. Table ଉପରେ ଏକ କ୍ଲଥ୍ ପଡ଼ିବ, ଯାହାର ଦୈର୍ଘ୍ୟ ଠାରୁ 1 ମିଟର ଅଧିକ। ତ 4 ପ୍ଲସ୍ 1 is equal 5 metre. ତେବେ ଟେବୁଲ କ୍ଲଥ୍ର ପରିସୀମା is equal 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ 2 ଗୁଣନ 5 ପ୍ଲସ୍ 3, 5 3 8, 8 ଦୁଗୁଣେ 16। ଅତଏବ ଟେବୁଲ କ୍ଲଥ୍ର ପରିସୀମା 16 ମିଟର।